ମାଡ଼ିଗଲାଣି ଏଚ୍ଏମ୍ପିଭି ଭୂତାଣୁ। ଦେଶରେ ଚିହ୍ନଟ ହେଲେଣି ଗୋଟିଏ ପରେ ଗୋଟିଏ ତିନିଟି ପଜିଟିଭ। ପୁଣି ଫେରିଛି ମାସ୍କ। ହେବ କି ଆଉ ଥରେ ଲକଡାଉନ? ଏଚ୍ଏମ୍ପିଭି ଚିହ୍ନଟ ପରେ ଏବେ କର୍ଣ୍ଣାଟକକୁ ଫେରିଛି ମାସ୍କ। କର୍ଣ୍ଣାଟକ ସରକାର ମାସ୍କ ପିନ୍ଧିବାକୁ ଆଡଭାଇଜରୀ ଜାରି କରିଛନ୍ତି। ସେପଟେ ଏଚ୍ଏମ୍ପିଭିକୁ ନେଇ ଚୀନରେ ପଡ଼ିଲାଣି ହାହାକାର। ହଜାର ହଜାର ଲୋକ ଏଚ୍ଏମ୍ପିଭି ଭୂତାଣୁ ଆଗରେ ଅସୁରକ୍ଷିତ। ମାସ୍କ ଫେରିଛି। ବୃଦ୍ଧ ଓ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ସେଠାରେ ଏହି ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏମିତିକି ଚୀନରେ ଜରୁରୀକାଳୀନ ଘୋଷଣା ସରିଲାଣି। ଡାକ୍ତରଖାନାରେ କ୍ରମାଗତ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଲକଡାଉନ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଜାଣିବା, ଏଚ୍ଏମ୍ପିଭି ଭୂତାଣୁ କ'ଣ? ଏଚ୍ଏମ୍ପିଭି ଭୂତାଣୁ କ'ଣ? ଏଚ୍ଏମ୍ପିଭି ଭୂତାଣୁ ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ଏହା କରୋନା ମହାମାରୀ ଲକ୍ଷଣ ପରି ଲକ୍ଷଣ ଦେଖାଯାଏ। କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା ଏହି ରୋଗର ପ୍ରମୁଖ ଲକ୍ଷଣ। ଏଚ୍ଏମ୍ପିଭି ଠାରୁ କେମିତି ଦୂରେଇ ରହିବେ? ଏହି ଭୂତାଣୁ ଠାରୁ ଦୂରେଇ ରହିବାକୁ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। କିଛି ସମୟ ବ୍ୟବଧାନରେ ସାନିଟାଇଜର ବି ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ। ଯଦି ଲକ୍ଷଣ ଦେଖାଯାଏ, ତେବେ ଆଇସୋଲେସନରେ ରହିବା ସହ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଚ୍ଏମ୍ପିଭି ଲକ୍ଷଣ କ'ଣ? ଏଚ୍ଏମ୍ପିଭିର ଲକ୍ଷଣ ଅତି ସାଧାରଣ। ଜ୍ୱର ହେବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେବା। ଶିଶୁ ଓ ବୃଦ୍ଧମାନଙ୍କୁ ଏହା ବିଶେଷ ଭାବେ ବ୍ୟାପିଥାଏ। ଆଜମା ଓ ଫୁସଫୁସ ସଂକ୍ରମଣ ରୋଗୀ ସାବଧାନ ରହିବା ନିହାତି ଜରୁରୀ। ଏଚ୍ଏମ୍ପିଭି ସମ୍ପର୍କରେ WHO କ'ଣ କହୁଛି? ଏଚ୍ଏମ୍ପିଭିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେମିତି କିଛି ଆଡଭାଇଜରୀ ଜାରି କରିନାହିଁ, ହେଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି। କେଉଁ ସବୁ ଦେଶକୁ ବ୍ୟାପିଲାଣି ଏଚ୍ଏମ୍ପିଭି? ଚୀନ, ନେଦରଲାଣ୍ଡ, ବ୍ରିଟେନ, ଫିନଲାଣ୍ଡ, ଅଷ୍ଟ୍ରେଲିଆ, କାନାଡା ଓ ଆମେରିକାରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ଭାରତରେ ବି ଏଯାଏଁ 3 ଜଣ ଆକ୍ରାନ୍ତ ହୋଇଛନ୍ତି।